ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 18 ଅକ୍ଟୋବର ଶନିବାର 2025 ମସିହା। ଆସନ୍ତୁ ଜାଣିବା ଦେଶ ବିଦେଶ ଏବଂ ଆମ ରାଜ୍ୟରେ ଘଟୁଥିବା ପ୍ରମୁଖ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ନୂଆପଡ଼ା ଉପନିର୍ବାଚନରେ ଅପରାଧିକ ତଥ୍ୟ ପ୍ରକାଶ ପାଇଁ ପ୍ରାର୍ଥୀମାନଙ୍କୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନିର୍ଦ୍ଦେଶ। ଆଜ୍ଞା ହଁ, ନୂଆପଡ଼ା ଉପନିର୍ବାଚନରେ ଅପରାଧୀଜନକ ତଥ୍ୟ ପ୍ରକାଶ ପାଇଁ ପ୍ରାର୍ଥୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶାବଳୀ ଗୁଡ଼ିକ ଅନୁପାଳନ ବାଧ୍ୟତାମୂଳକ ଅଟେ। 48 ଘଣ୍ଟା ମଧ୍ୟରେ ତଥ୍ୟ ପ୍ରକାଶ କରିବାକୁ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ରହିଛି। ମୁଦ୍ରିତ ଗଣମାଧ୍ୟମ, ନିଜ ଅଫିସିଆଲ ସୋସିଆଲ ମିଡିଆ ତଥ୍ୟ ହେବ। ୱେବସାଇଟ ମାଧ୍ୟମରେ ବି ଅପରାଧିକ ତଥ୍ୟ ଦେଇପାରିବେ ପ୍ରାର୍ଥୀ। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଓ ଭାରତ ନିର୍ବାଚନ ଆୟୋଗଙ୍କ ୱେବସାଇଟ ଓ ବିଭିନ୍ନ ସାମାଜିକ ଗଣମାଧ୍ୟମକୁ ହ୍ୟାଣ୍ଡେଲରେ ପାଇପାରିବେ। କେବଳ ଏତିକି ନୁହେଁ, 7ଟି ରାଜ୍ୟର ଉପନିର୍ବାଚନ ଲାଗି ପ୍ରାର୍ଥୀଙ୍କ ଲାଗି ଏହି ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଜାରି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଗତ 2 ଦିନ ତଳେ ବିଜେପି ତାର ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଥିଲା। ବର୍ତ୍ତମାନ ଗତକାଲି ନବୀନ ପଟ୍ଟନାୟକ ତାଙ୍କ ଦଳର ଷ୍ଟାର ପ୍ରଚାରକ ତାଲିକା ଜାରି କରିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟ ଏବଂ ତାଙ୍କ ସହିତ 40 ଜଣ ଅନ୍ୟ ଷ୍ଟାର ପ୍ରଚାରକ ସାମିଲ ଅଛନ୍ତି। ଏହି ଷ୍ଟାର ପ୍ରଚାରକ ତାଲିକାରେ 16 ଜଣ ବିଧାୟକ, ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଫେବୃଆରୀ 15ରୁ 25 ମଧ୍ୟରେ କୌଣସି ଏକ ତାରିଖରେ ଆରମ୍ଭ ହୋଇପାରେ କଳା, ବିଜ୍ଞାନ, ବାଣିଜ୍ୟ ସମେତ ଧନ୍ଦାମୂଳକ ଶିକ୍ଷା ଏବଂ ସଂସ୍କୃତରେ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ସେ କହିଛନ୍ତି ଯେ, ଯୁକ୍ତ 2 ପରୀକ୍ଷା ପାଇଁ ଡିସେମ୍ବର 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିଯିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଏହି ସହିତ ଜାନୁଆରୀ 2ରୁ 15 ଯାଏଁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ତେଣୁ ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିଯିବ ସିସିଟିଭି କ୍ୟାମେରା। ଏଥିରେ ମୋଟ 1349 ସେଣ୍ଟରରେ ଯୁକ୍ତ 2 ପରୀକ୍ଷା କରାଯିବ। ଅନ୍ୟପଟେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର ଫର୍ମ ଫିଲଅପ ତାରିଖ ଘୋଷଣା ସରିଛି। ରେଗୁଲାର ପରୀକ୍ଷାର୍ଥୀମାନେ 20 ତାରିଖରୁ 6 ନଭେମ୍ବର ଭିତରେ ଫର୍ମ ଫିଲଅପ କରିବେ। ସେହିପରି ଭାବେ ଏକ୍ସ ରେଗୁଲାର ଅକ୍ଟୋବର 25 ତାରିଖ ଭିତରେ ଫର୍ମ ଫିଲଅପ କରିବେ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି ଗିରଫ ହୋଇଛି। ପୋଲିସ ଏସ୍ଆଇ ପରୀକ୍ଷାର କେଳେଙ୍କାରୀ ମାମଲାକୁ ନେଇ ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ ଡିଜି। ସେ କହିଛନ୍ତି ଯେ, ଏହି ମାମଲାର ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି, ତାଙ୍କ ସହିତ 3 ଜଣ ଗିରଫ ହୋଇଛନ୍ତି। ସୁକାନ୍ତ ମହାରଣା, ସୌମ୍ୟ ପ୍ରିୟଦର୍ଶିନୀ ଏବଂ ଅଭିମନ୍ୟୁ ଦୋରା। ଅଭିଯୁକ୍ତଙ୍କ ସୁରକ୍ଷା ଯୋଗାଇ ଦେଉଥିଲେ ଦଶପଲ୍ଲା ଅଭିମନ୍ୟୁ ଦୋରା। ସୌମ୍ୟା ପ୍ରିୟଦର୍ଶିନୀ ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲେ। ସହଯୋଗୀ ଭାବେ କାମ କରି ପ୍ରମାଣ ନଷ୍ଟ ମଧ୍ୟ କରୁଥିଲେ। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 121କୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ମାଓବାଦୀମାନଙ୍କୁ ଧରାନ୍ତୁ ଏବଂ କୋଟିପତି ହୁଅନ୍ତୁ, ଏପରି ପୋଷ୍ଟର ମାରିଛି ପୋଲିସ। ଆଜ୍ଞା ହଁ, ଏପରି ସ୍କିମ୍ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ। ମାଓବାଦୀମାନଙ୍କୁ ଧରି କୋଟିପତି ହେବାକୁ ପୋଷ୍ଟର ଜାରି କରିଛି ବୌଦ୍ଧ ପୋଲିସ। ଯେଉଁମାନେ ମାଓବାଦୀଙ୍କ ନାଁ ସହିତ ପୁରସ୍କାର ରାଶି ମଧ୍ୟ ଉଲ୍ଲେଖ ରହିଛି। ମାଓବାଦୀମାନଙ୍କୁ ଧରାନ୍ତୁ ଆଉ କୋଟିପତି ହୁଅନ୍ତୁ ବୋଲି ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛି ବୌଦ୍ଧ ପୋଲିସ। 10 ମାଓବାଦୀଙ୍କ ମୁଣ୍ଡ ଉପରେ ମୋଟ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ସର୍ବାଧିକ ପୁରସ୍କାର ରାଶି 1 କୋଟି, ସର୍ବନିମ୍ନ 20 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳିକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା ସୋମବାର ଅର୍ଥାତ 2025 ଅକ୍ଟୋବର 20 ତାରିଖକୁ ଓଡ଼ିଶାରେ ଦୀପାବଳି ପାଳନ ହେବ। ଏଥିଲାଗି ଛୁଟି ମଧ୍ୟ କରାଯାଇଛି। ରାଜ୍ୟ ସରକାର ଦୀପାବଳି ଦିନ ସମସ୍ତ ଛୁଟି ଘୋଷଣା କରିଛନ୍ତି। ଦୀପାବଳି ନେଇ ଛୁଟି ଘୋଷଣା କରିଛନ୍ତି ମୋହନ ମାଝୀ। ଦୀପାବଳିକୁ ନେଇ ପୂର୍ବରୁ ମୁଣ୍ଡ ଟେକିଥିଲା ବିବାଦ। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାମାନଙ୍କର ଘୋଷଣା ଦ୍ୱାରା ଦୀପାବଳି 20 ତାରିଖରେ ପାଳନ କରାଯିବ। ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖ ଦିନ ଦୀପାବଳି ଏବଂ ପ୍ରୟାଶ୍ରାଦ୍ଧ ଆୟୋଜନ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଲୋକମାନଙ୍କ ମଧ୍ୟରେ ଦୀପାବଳି ପାଳନକୁ ଦ୍ୱନ୍ଦ୍ୱ ନେଇ ଦୂର ହୋଇଥିଲା ଏବଂ ଦୀପାବଳିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ନୂଆ ପଦାଧିକାରୀ ତାଲିକା ଘୋଷଣା କରାଯାଇଛି। ଆଜ୍ଞା ହଁ, ରାଜ୍ୟ ବିଜେପିର ନୂଆ ପଦାଧିକାରୀ ତାଲିକାକୁ ଘୋଷଣା କରାଯାଇଛି। ପ୍ରକାଶିତ ନୂତନ ପଦାଧିକାରୀ ତାଲିକାରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଓ ଜଣେ ଉପକୋଷାଧ୍ୟକ୍ଷ ନିଯୁକ୍ତି ପାଇଛନ୍ତି। ଫଳରେ ଏହିମାନଙ୍କର ତାଲିକା ଘୋଷଣା କରାଯାଇଛି। ଏମାନେ ରାଜ୍ୟର ବିଜେପିର ନୂତନ ପଦାଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, 60 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ଏବଂ 3 ଜଣ ଗିରଫ। ଭୁବନେଶ୍ୱର କମିଶନରେଟ ପୋଲିସ ନିଶା କାରବାର ମାମଲାରେ ବଡ଼ ସଫଳତା ପାଇଛି। ଜଟଣୀ ଅଞ୍ଚଳରେ 556 ଗ୍ରାମ ବ୍ରାଉନସୁଗାର ଜବତ କରାଯିବା ସହିତ 3 ଜଣ ଗିରଫ ହୋଇଛନ୍ତି। ବ୍ରାଉନସୁଗାରର ବଜାର ମୂଲ୍ୟ 60 ଲକ୍ଷ ଟଙ୍କା ହୋଇଥିବା ବେଳେ ଗିରଫଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଅଭିଯୁକ୍ତମାନେ ହେଲେ ଲୀନା ଓରଫ ଅନିତା ପରମଗୁରୁ, ରାଜା ଓରଫ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବପ୍ରସାଦ ଦାସ। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 208 ନକ୍ସଲ। ମାଲକାନଗିରି, ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଏକାଥରକେ ଆତ୍ମସମର୍ପଣ କରିଛନ୍ତି 208 ମାଓବାଦୀ। ଗତକାଲି ଛତିଶଗଡ଼ ଜଗଦଲପୁରଠାରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ଉପସ୍ଥିତିରେ ପିସିଆଇ ମାଓବାଦୀମାନେ ସେଣ୍ଟ୍ରାଲ କମିଟି ମେମ୍ବର ରୂପେଶଙ୍କ ନେତୃତ୍ୱରେ ନକ୍ସଲମାନେ ଆତ୍ମସମର୍ପଣ କରି ସୂଚନା ମିଳିଛି। 153ଟି ମାରଣାସ୍ତ୍ର ସହିତ ଆତ୍ମସମର୍ପଣ କରିବାକୁ ପହଞ୍ଚିଥିଲେ ମାଓବାଦୀମାନେ। ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟସ୍ରୋତରେ ସାମିଲ ହେବାକୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆହ୍ୱାନକୁ ମାଓବାଦୀମାନେ ଗ୍ରହଣ କରି ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଗତକାଲି ଗୁଜୁରାଟରେ ଏକ କ୍ୟାବିନେଟରେ ବଡ଼ ଧରଣର ସମ୍ପ୍ରସାରଣ ଘଟିଛି। ନୂଆ ମନ୍ତ୍ରିମଣ୍ଡଳକୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲଙ୍କ ନେତୃତ୍ୱରେ ନୂଆ କ୍ୟାବିନେଟ ମନ୍ତ୍ରିମଣ୍ଡଳମାନେ ଶପଥ ଗ୍ରହଣ ସମାରୋହ କରିଛନ୍ତି। ଗାନ୍ଧୀନଗରର ମହାତ୍ମା ମନ୍ଦିରରେ ଅନୁଷ୍ଠିତ ହୋଇଛି ଏହି ସମାରୋହ। ହର୍ଷ ସଂଘାଭି ପ୍ରଥମେ ଶପଥ ଗ୍ରହଣ କରିଥିଲେ। ତାଙ୍କୁ ଉପମୁଖ୍ୟମନ୍ତ୍ରୀରେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ସେ ରାଜ୍ୟର ଗୃହମନ୍ତ୍ରୀ ଥିଲେ। ମୋଟ 26 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ 3 ଜଣ ମହିଳା ଅଛନ୍ତି।